ମାଡ଼ି ଆସୁଛି ବାତ୍ୟା ୟସ୍, ଯାହାକୁ ନେଇ ଏବେ ରାଜ୍ୟ ସରକାର ବାରମ୍ବାର ଟିଭି ମାଧ୍ୟମରେ କୁହନ୍ତୁ ବା ସଚେତନ ବାର୍ତ୍ତା କଥା କୁହନ୍ତୁ, ଡାକବାଜି ଯନ୍ତ୍ର ମାଧ୍ୟମରେ କୁହନ୍ତୁ, ଲୋକଙ୍କୁ ସଚେତନ କରାଉଛନ୍ତି। ଏବେ ୟସ୍ ଯେଉଁ ଆକାରରେ ଏବେ ତା'ର ଦିନକୁ ଦିନ ତା'ର ସ୍ପିଡ଼ ବଢ଼ାଉଛି ବା ଗତିପଥ ବଢ଼ାଉଛି, ତ ନିଶ୍ଚିତ ଭାବରେ ଏହା ଅଧିକରୁ ଅଧିକ କାୟା ବିସ୍ତାର କରି ଏଠି ଜୋର ଆକାରରେ ଏବେ ମାଡ଼ି ବାବୁ ବ୍ୟସ୍ତ ହେଉଥିବାବେଳେ ଏବେ ଚାଷୀ ସବୁଠାରୁ ଅଧିକ ଚିନ୍ତିତ। ତେବେ ଆମେ ଯଦି କଟକ ଜିଲ୍ଲା କଥା କହିବା, ତେବେ କଟକ ଜିଲ୍ଲାରେ ଆଗରୁ ଯେତେ ବି ବାତ୍ୟା ହୋଇଛି ଆସିଛି, ଆପଣ ମହାବାତ୍ୟା କଥା କୁହନ୍ତୁ, ଉମ୍ଫନ କଥା କୁହନ୍ତୁ ବା ହୁଡ଼ୁହୁଡ଼ି କଥା କୁହନ୍ତୁ, ପ୍ରତ୍ୟେକ ବାତ୍ୟାରେ କ୍ଷତିଗ୍ରସ୍ତ କଟକ ଜିଲ୍ଲା ଅଧିକାଂଶର ହୋଇଛି। ତେବେ ଆମେ ବର୍ତ୍ତମାନ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ। ବାଙ୍କୀରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି ବାତ୍ୟା ଆସିଲେ ଚାଷୀବନ୍ଦୀ। ତେବେ ଚାଷୀବନ୍ଦୀ ଏବେ ଚିନ୍ତାରେ ଥିବାବେଳେ ଏବେ ଅମଳ ହେଉଥିବା ଧାନକୁ ତୁରନ୍ତ ସରକାର ଯେତେବେଳେ ପ୍ରଚାର କରୁଛନ୍ତି ଯେ ଆପଣ ଧାନ ହେଉ ବା ପନିପରିବା ହେଉ ସମ୍ପୂର୍ଣ୍ଣ ଏବେ ବାତ୍ୟା ଆସୁଛି, ଆପଣ ଘରକୁ ଅମଳ କରିନିଅନ୍ତୁ, ତେବେ ଘଟଣା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବେ ଅମଳ ହେବାର ସମୟ ହୋଇନାହିଁ, ପନିପରିବା ଉତ୍ତୋଳନ ହେବାର ସମୟ ହୋଇନାହିଁ, ତଥାପି ବାତ୍ୟା ୟସ୍କୁ ଡରି ବା ଭୟଭୀତ ହୋଇ ଏବେ ଚାଷୀ ଅମଳ କରୁ ଘରକୁ ନେବା ପାଇଁ ବ୍ୟସ୍ତ ରହୁଛି। ତ ସେଭଳି ଚିତ୍ର ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଛୁ ବାଙ୍କୀ କରବର ଅଞ୍ଚଳରେ, ଶିମିଳପୁର ପଞ୍ଚାୟତ କରବର ଅଞ୍ଚଳରେ, ଯେଉଁଠି ଚାଷୀ ଭାଇମାନେ ଏବେ ୟସ୍ର ପ୍ରଭାବ, ୟସ୍ର ପ୍ରସାର ପ୍ରଚାର ଶୁଣି ଏବେ ଯେଉଁଭଳି ଭାବରେ ବ୍ୟସ୍ତ ହୋଇଛନ୍ତି, ଦେଖିପାରୁଥିବେ ସିଧାସଳଖ କିଭଳି ମେସିନ୍ ମଧ୍ୟ କାଟିବାର ବ୍ୟସ୍ତ ଧାନକୁ, ଏବଂ ଧାନ ଅମଳ ହେବାର ସମୟ ହୋଇନଥିଲେ ମଧ୍ୟ ବାଧ୍ୟ ହେଉଛନ୍ତି କାଟିକି ଘରକୁ ନେବା ପାଇଁ। କାହିଁକିନା 26 ତାରିଖ ପୂର୍ବରୁ ଏବେ ଗତ 25 ଏବଂ 24 ତାରିଖ ଠାରୁ ବର୍ଷା ଯେଉଁଭଳି ଭାବରେ ଏବେ ଅଧିକରୁ ଅଧିକ ହେବ ବୋଲି ପାଣିପାଗ ବିଭାଗ କହୁଛି, ତେବେ ନିଶ୍ଚିତ ଭାବରେ ନଷ୍ଟ ହୋଇଯିବ ବୋଲି ଭୟରେ ଏବେ ଘରକୁ ନେଉଛନ୍ତି କାଟିକି। ତେବେ କ'ଣ ହେଉଛି ସ୍ଥିତି ସିଧାସଳଖ ଆଲୋଚନା କରି ଆମ ସହିତ କିଛି ଚାଷୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ୟସ୍ ବାତ୍ୟା ଆସୁଛି? ମୋ ନାଁ ହେଉଛି ସୁଶାନ୍ତ କୁମାର ଜେନା, ମୁଁ ହେଉଛି କରବର ପଞ୍ଚାୟତର ଜଣେ ସଦସ୍ୟ ଏବଂ ମୁଁ ଏଠାରେ ଡାଳୁଅ ଧାନ ଚାଷ କରିଛି। କିନ୍ତୁ ବର୍ତ୍ତମାନ ସରକାର 2-3 ଦିନ ହେଲା ବାତ୍ୟା ୟସ୍ ଆସୁଛି ବୋଲି ସେ ବାରମ୍ବାର ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରିବା ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇ ଦେଉଛୁ ସିଧା। ଆପଣ ଦେଖନ୍ତୁ ଏ ଯେଉଁ କଞ୍ଚା ଧାନ, ବର୍ତ୍ତମାନ ଆମେ ଲୋକ ମିଳୁନାହାନ୍ତି, କଞ୍ଚା ଧାନ ସବୁ ଦେଖନ୍ତୁ ବର୍ତ୍ତମାନ ଏଥିରୁ ବର୍ତ୍ତମାନ 30% ଧାନ ମାନେ ଅମଳ ଯୋଗ୍ୟ ହୋଇଛି, ବାକି ମାନେ 60% ଧାନ ଦେଖନ୍ତୁ କଞ୍ଚା ଅଛି। ତେଣୁ ବାଧ୍ୟ ହୋଇ ଆମେ ଆଉ ତ କିଛି ପାଇବୁନି, ତେଣୁକରି ବାଧ୍ୟ ହୋଇ ଆମେ ମେସିନ୍ ଡାକିକି ଲୋକ ମିଳୁନାହାନ୍ତି ମେସିନ୍ ମାଧ୍ୟମରେ କାଟୁଛୁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମକୁ କିଛି କ୍ଷତିଗ୍ରସ୍ତ ଚାଷୀ ହିସାବରେ ଆମକୁ କିଛି ଦାନ କରାଗଲେ ଯାହା ଆମେ ଉପକୃତ ହେବୁ। ୟା ପୂର୍ବରୁ ମଧ୍ୟ ଆପଣଙ୍କର ଏଠି ବନ୍ୟା ବି ଆସିଥିଲା, ଚଳିତ ବନ୍ୟା ଯେଉଁ ଆସିଥିଲା ଏଠି ଅଧିକରୁ ଅଧିକ ବନ୍ୟା ଆସିଥିଲା, ସବୁ ଆମର ଯେଉଁ ଶାରଦ ଧାନ ସେ ସବୁ ନଷ୍ଟ ହୋଇଗଲା। ଏଇ ଆପଣ ଏଇ 4-5 ଦିନ ପରେ ଗୋଟେ କାଳ ବୈଶାଖୀ ହୋଇଥିଲା, ଯାହାଫଳରେ କି ଆପଣ ଟିକେ କ୍ୟାମେରାରେ ଦେଖେଇବେ, ଦେଖନ୍ତୁ ସେ ଫସଲକୁ ସେ ଧାନ କେମିତି ସବୁ ପଡ଼ିଯାଇଛି ଏବଂ ବିଲରେ ମଧ୍ୟ ଆଠିଆ ପାଣି ଜମି ରହିଛି। ତେଣୁ ଆଉ କ'ଣ କରିବୁ, ଯେହେତୁ ଆମେ ପଇସାପତ୍ର ଖର୍ଚ୍ଚ କରିଛୁ କରଜ ବାରଜ କରିକି ସାହୁ ମହାଜନ କେମିତି ଯିବୁ, ତେଣୁକରି ଏଇ କଞ୍ଚା ହଉ ଯାହା ହଉ ତାକୁ କାଟିକି ନେଉଛୁ, ଆଉ କ'ଣ କରିବା। ଆଜ୍ଞା, ବାତ୍ୟା ଆସୁ କେତେ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ଗାଁ ଗଣ୍ଡାରେ, କେତେ ପ୍ରସ୍ତୁତ ଅଛନ୍ତି ଘର? ନାଇଁ, ଲୋକମାନେ ଯାହା ଯେତିକି ସଚେତନ ଅଛନ୍ତି ବର୍ତ୍ତମାନ, ଲୋକମାନେ ଯାହା ଯେମିତି ସଚେତନ ଅଛନ୍ତି ବର୍ତ୍ତମାନ ନିଜର କିଛି କାର୍ଯ୍ୟ କରିପାରୁନାହାନ୍ତି, ଯାହା ଗଣ୍ଡା ଏଇ ଫସଲ କରିଛନ୍ତି ତାକୁ ବର୍ତ୍ତମାନ ସମ୍ପାଦିଆରେ ବ୍ୟସ୍ତ, ଆଉ ଖାଇବା ପିଇବା ଚିନ୍ତା ଛାଡ଼ି ଦେଇଛନ୍ତି ଲୋକମାନେ ବର୍ତ୍ତମାନ। ବାତ୍ୟା ଆଜ୍ଞା ଆସିଛି, ଆଜ୍ଞା ଆପଣଙ୍କର ଯାହା କ୍ଷତିଗ୍ରସ୍ତ ହୋଇଛନ୍ତି ଆପଣ, ଆଜ୍ଞା ତାର ପାଇଛନ୍ତି? ଆଜ୍ଞା ସରକାର, ନା ନା ଆଜ୍ଞା କିଛି ମିଳିନି। ଆପଣ ଏଠି 5-10 ଜଣ ଚାଷୀ ଅଛନ୍ତି, ଆପଣ ପଚାରନ୍ତୁ କିଛି ମିଳିନି। କେମିତି ଦେଖୁଛନ୍ତି ଭାଇ, କେମିତି ଦେଖୁଛନ୍ତି ବର୍ତ୍ତମାନ ବାତ୍ୟା ଆସୁଛି? ବର୍ତ୍ତମାନ ବାତ୍ୟା ଆସୁଛି, ଏବେ କେମିତି ଦେଖୁଛନ୍ତି ବାତ୍ୟାକୁ, ଏବେ କେତେ ପ୍ରସ୍ତୁତ ଅଛନ୍ତି? ଆମେ ତ ନିଜେ ହାଲ୍ପି ହେଇକି ରହିଛୁ, ଆଉ ପ୍ରସ୍ତୁତ କ'ଣ କରିବୁ, କିଛି ତ ଫସଲ ଫସଲ କିଛି ଇଏ କରିବୁ, ଧାନ ବି ଉଦା ଆଣିବୁ, କେମିତି କରିବୁ କ'ଣ, କଞ୍ଚା ସାଲୁ ଗଲୁ ପାଣି ବି ଛାଡ଼ୁଛୁ ଆମେ। ଆଉ କ'ଣ କ'ଣ ଲଗେଇଥିଲେ ଧାନ, ଆଉ କ'ଣ ଲଗେଇଥିଲେ? ଧାନ ବି ଯାଇଥିଲା, କଖାରୁ ଇଏ ଲାଗିଥିଲା, ସେ ବି ସବୁ ଗଲେ ଯାଇଛି। ଆଉ କରିବୁ କ'ଣ, ତାକୁ ନେଇକି କ'ଣ କରିବେ, ଅମଳ ତ ଇଏ ହେଇପାରିବନି, ଆପଣ ତ କହୁଛନ୍ତି 30% ହେଇଛି, ଆହୁରି 70% ହବାର, ଯାହା ହବ ବିଲୁରୁ ଯାଇଯାଉଛୁ, ଶୁଖିଲାରେ ଯାହା ହବ, ଆଉ ଆମେ ଆଉ କ'ଣ କରିବୁ? ତ କ'ଣ ଦାବି ରଖିବେ ସରକାରଙ୍କ ପାଖରେ? ଦାବି ରଖିଲେ କ'ଣ ହବ, ସରକାର ସିଏ ଶୁଣୁଛନ୍ତି ଆମ କଥା, ଦେବାରେ କିଛି ନାହିଁ, ଖାଲି କହିବାରେ ବ୍ୟସ୍ତ, ଆମେ କହୁଛୁ ଶୁଣୁଛନ୍ତି ଯାଉଛନ୍ତି, ଆମେ ଆମର ଯାହା ଇଏ କରୁ ଏଇ ନଷ୍ଟ ହେଇଗଲା, କିଛି ଏଥିରୁ ମିଳିବାର ନାହିଁ,
ନଷ୍ଟ ହେଇଗଲା। ପୂର୍ବରୁ ଯେତେ ସବୁ ବାତ୍ୟା ଆସିଥିଲା ଆପଣଙ୍କର ଯୋଉ ସହାୟତା କ'ଣ ମିଳିଥିଲା ଆପଣ ସରକାର ସାର୍? କାହିଁ କ'ଣ କିଛି ମିଳିନି? ଏନେଇ କାହାକୁ ଅଭିଯୋଗ କରିଥିଲି? ଏନେ କି ଅଭିଯୋଗ ଆଉ କାହାକୁ କରିବ? ତ ଶୁଣୁଥିଲେ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଏ ବାଙ୍କୀ ଅଞ୍ଚଳର ଚାଷୀ ଭାଇମାନେ, କାରଣ ଦେଖୁଥିଲେ ଯେଉଁଭଳି ଭାବରେ ଏବେ ୱେଷ୍ଟକୁ ନେଇକି ବାତ୍ୟାକୁ ନେଇ ସମ୍ଭାବ୍ୟ ବାତ୍ୟାକୁ ନେଇ କେତେ ବ୍ୟସ୍ତ ଅଛନ୍ତି, କେତେ ଚିନ୍ତିତ ଅଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନଙ୍କର ଅଭିଯୋଗ ହେଉଥିଲା ୟା ପୂର୍ବରୁ ଯେତେ ବି ବାତ୍ୟା ସେମାନେ ଦେଖିଛନ୍ତି, ଯାହା ଯାହା ତାଙ୍କର ବିଭିନ୍ନ ସମୟରେ କ୍ଷତି ହୋଇଛି, ଏ କ୍ଷତିପୂରଣ କରିବା ପାଇଁ ସରକାର କେବେ ବି ତାଙ୍କର ଏ କ୍ଷତିପୂରଣ ଦେଇନାହାନ୍ତି। କେଉଁଠି ନା କେଉଁଠି ଏଠି ଯେଉଁ ବାଙ୍କୀର ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କୁ ହତାଦାର କରିଛନ୍ତି ବା ସେମାନଙ୍କର ଦୁଃଖ ବୁଝୁନାହାନ୍ତି। ତେବେ ଆଗାମୀ ଦିନରେ ଯେଉଁ ଆଗାମୀ ଯେଉଁ ଆସୁଛି ବର୍ତ୍ତମାନ ବାତ୍ୟା ୱେଷ୍ଟ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। କାହିଁକିନା ଏବେ ଯେଉଁ ଚାଷ ଜମି ବର୍ତ୍ତମାନ ଧାନ ଅମଳ କରିଛନ୍ତି ତାହା ଏବେ ସମ୍ପୂର୍ଣ୍ଣ ସମୟ ନେଇନାହିଁ ବା ଅମଳ ହେବା ପରେ ସମୟ ହୋଇନଥିଲା, ତଥାପି ଜୀବନକୁ ବଜି ଲଗାଇ ଏବେ ୱେଷ୍ଟ ତରଫ ୱେଷ୍ଟକୁ ଖାତିର ନକରି ଏବେ ଯେତେ ଶୀଘ୍ର ଏହାକୁ କାଟି ଘରକୁ ନେଲେ କିଛି ଧାନ ଅମଳ ହୋଇପାରିବ ଯେଉଁ ଆଶା ରଖିକି ସେମାନେ ଘରକୁ ନେଇଛନ୍ତି, ତାହା ଏବେ କେତେ ସଫଳ ହେଉଛି, କେତେ ଧାନ ଏଥିରୁ ଅମଳ ହେଉଛି ତାହା ତ ସମୟ କହିବ। ତେବେ ଆଗାମୀ ଦିନରେ ଏ ବାତ୍ୟା ଗଲା ପରେ ସରକାର ତୁରନ୍ତ ଏମାନଙ୍କର ଚାଷ ଜମିର କ୍ଷୟକ୍ଷତି ଆକଳନ କରି ସେମାନଙ୍କୁ ତାଙ୍କର ହକ୍ ଦେବା ପାଇଁ ଦାବି ରଖିଛନ୍ତି। କଟକ ଜିଲ୍ଲା ବାଙ୍କୀ ସିଲିପୁର ପଞ୍ଚାୟତ କରଗର ଗ୍ରାମରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।